ଦରଜୀଙ୍କ ଚକ୍ ଦରଜୀଙ୍କ ଚକ୍ ଏକ ପ୍ରକାର ଚକ୍ ଯାହାର ଉପଯୋଗ କପଡ଼ା ଉପରେ ଅସ୍ଥାୟୀ ଚିହ୍ନ ଲଗାଇବା ପାଇଁ କାମରେ ଆସେ ଏହା ଦରଜୀଙ୍କୁ କପଡ଼ା ଉପରେ ଚିହ୍ନ ଦେବାରେ ସାହାଯ୍ୟ କରେ ଯେଉଁଠାରେ କପଡ଼ା ଓଲଟା କରି କାଟିବାକୁ ପଡ଼ିଥାଏ ଏବେ ଆମେ ଦରଜୀଙ୍କ ଚକ୍ ବିଷୟରେ ଏବଂ ଏହାର ଉପଯୋଗିତା ବିଷୟରେ ଜାଣିବା ଉଦ୍ଦେଶ୍ୟ ଏହି ପାଠର ଶେଷରେ ଆପଣ ଜାଣିବାକୁ ପାଇବେ ଏକ ଦରଜୀଙ୍କ ଚକ୍ ଏବଂ ଏହାର ଉପଯୋଗିତା ଦୁଇ ଦରଜୀଙ୍କ ଚକ୍ର ବ୍ୟବହାର ଦରଜୀଙ୍କ ଚକ୍ର ବ୍ୟବହାର କପଡ଼ା ସିମ୍ ଲାଇନ୍ ଏବଂ ନମୁନା ଉପରେ ଚିହ୍ନ ଦେବାରେ ସାହାଯ୍ୟ କରେ ଏବଂ ଏହା ସିଲେଇ କରିବା ବେଳେ କାମରେ ଆସେ ଏହା ବିଭିନ୍ନ ପ୍ରକାର ରଙ୍ଗରେ ଏବଂ ତ୍ରିକୋଣ କିମ୍ବା ସମକୋଣ ଆକାରରେ ମିଳିଥାଏ ଏପରି ଚକ୍ର ବ୍ୟବହାର କରନ୍ତୁ ଯେପରି କପଡ଼ାର ରଙ୍ଗ ସହ ମିଶୁଥିବ ସଦାବେଳେ ଚକ୍ରେ କପଡ଼ାର ପଛ ପାଖରେ ଚିହ୍ନ ଦିଅନ୍ତୁ ଚକ୍ କପଡ଼ା ପାଇଁ ଆବଶ୍ୟକ ଯେପରି କାଗଜ ପାଇଁ ପେନ୍ର ଆବଶ୍ୟକ ହୋଇଥାଏ ଏଥିରେ ଗାର ଟାଣିପାରିବା ଏବଂ ଅଳ୍ପରେ ଲେଖିପାରିବା ଯେତେବେଳେ ଚିହ୍ନର କୌଣସି ଆବଶ୍ୟକ ହୋଇନଥାଏ ତାହାକୁ ଆରାମରେ ବ୍ରସ୍ କରି ସଫା କରନ୍ତୁ କିମ୍ବା ଧୋଇଦିଅନ୍ତୁ ଯେପରି କୌଣସି ଚିହ୍ନ ନ ରହିବ ଏଥିସହିତ ଆମେ ଏହି ପାଠର ଶେଷ ଭାଗରେ ପହଞ୍ଚିଗଲେଣି ଅଧ୍ୟାୟ ଶେଷ କରିବା ପୂର୍ବରୁ ଆମେ ଆଉ ଥରେ ଏହି ପାଠର ଆଲୋଚନା କରିବା ଦରଜୀଙ୍କ ଚକ୍ ଏକ ପ୍ରକାର ଚକ୍ ଯାହାର ଉପଯୋଗ କରି କପଡ଼ା ଉପରେ ଅସ୍ଥାୟୀ ଚିହ୍ନ ଲଗାଇପାରିବା ସଦାବେଳେ ଚକ୍ରେ କପଡ଼ାର ପଛ ପାଖରେ ଚିହ୍ନ ଦିଅନ୍ତୁ ଏବେ ଆପଣ ଦରଜୀଙ୍କ ଚକ୍ ଏବଂ ଏହାର ବ୍ୟବହାର ବିଷୟରେ ସମ୍ପୂର୍ଣ୍ଣ ଜାଣିଲେ ଆସନ୍ତା ଅଧ୍ୟାୟରେ ଆମେ ଧାତୁ ଆଙ୍ଗୁଠି ବିଷୟରେ ଶିଖିବା